ଯମଲୋକ ଯିବାର ପାଳି କୃଷ୍ଣପୁତ୍ର ପ୍ରଦ୍ୟୁମ୍ନର। ହେ ଦୁର୍ମୁଖ, ଆଜି ମନ ଭରି ହସିଲେ, କାହିଁକି ନା ଆଜି ପରେ ନା ତୁ ଆଉ ହସିବୁ ଆଉ ନା ତୁ କାନ୍ଦିବୁ। ଏବେ ତୋତେ ମୋ ହାତରୁ କିଏ ବଞ୍ଚେଇବ ପ୍ରଦ୍ୟୁମ୍ନ? କିନ୍ତୁ ତୋର ସୁରକ୍ଷା କେସେ କରିବ ଦୁର୍ମୁଖ? ଯଦି ମୁଁ ମୋର କୁରୁମାତା ଭାନୁମତୀଙ୍କର ପ୍ରତ୍ୟେକ ଆଦେଶ ପାଳନ କରିଥାଏ, ତେବେ ମୋର ଏ ବାଣରେ ବଜ୍ରନାଭ ଆଉ ଦୁର୍ମୁଖର ମାୟା ନଷ୍ଟ ହୋଇଯାଉ, ଆଉ ଦୁର୍ମୁଖର ଅନ୍ତ ହେଉ।